ସାଙ୍ଗମାନେ ଚାଲନ୍ତୁ ଆପଣଙ୍କୁ ଗୋଟେ ମୋ ଷ୍ଟୋରି ଶୁଣାଉଛି। ଟୁନୁ ଆଉ ମୁନୁ ଦୁଇ ଜଣ ପ୍ରେମିକ ପ୍ରେମିକା ଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଭଲ ପାଇବାର ପ୍ରଥମ ବର୍ଷ ବହୁତ ଭଲରେ ଚାଲିଥିଲା। ଦ୍ୱିତୀୟ ବର୍ଷ ବି ବହୁତ ଭଲରେ ଚାଲିଥିଲା। କିନ୍ତୁ ତୃତୀୟ ବର୍ଷ ଏମିତି କ'ଣ ହେଲା କେଜାଣି ଟୁନୁ ମନଠାରୁ ଦୂରତା ମେଣ୍ଟେନ୍ କଲା, ଯାହାଫଳରେ କି ମନ ମନରେ ବହୁତ କଷ୍ଟ ହେଲା। ମନ ତାକୁ ବହୁତ ଥର କଲ୍ କରିବାକୁ ଚେଷ୍ଟା କରେ, ମେସେଜ୍ ମଧ୍ୟ କରିଥାଏ, କିନ୍ତୁ ଟୁନୁ ତା'ର କିଛି ବି ପ୍ରତି ଉତ୍ତର ଦେଇନଥାଏ। ଏତେ ପରେ ବି ମନୁ ଭାଙ୍ଗି ପଡ଼ିନଥାଏ, ସେ ହାରି ଯାଇନଥାଏ। ସେ ମନେ ମନେ ଭାବେ ଏମିତି କ'ଣ କଲେ ମୋ ମନ କଥା ଟୁନୁ ପାଖରେ ପହଞ୍ଚି ପାରିବ, ମୁଁ ତାଙ୍କୁ କେତେ ଭଲ ପାଏ ସେ ଜାଣିପାରିବେ, ଆଉ ଆଗ ଭଳି ସେ ବି ମୋତେ ସେତିକି ଭଲ ପାଇବେ, ଆଉ ଆଗ ଭଳି ମୋ ପାଖକୁ ସେ ଫେରି ମଧ୍ୟ ଆସିବେ। ସେ ଭାବିଲା ଟୁନୁ ତ ମୋତେ ଏମିତିରେ ବି ଆଭଏଡ଼୍ କରୁଛନ୍ତି, ନା କଲ୍ ରିସିଭ୍ କରୁଛନ୍ତି ନା ମେସେଜ୍ର ରିପ୍ଲାଏ ଦେଉଛନ୍ତି। ସେ ତ ସୋସିଆଲ ମିଡ଼ିଆରେ ନିହାତି ଆକ୍ଟିଭ୍ ଥିବେ। ଯଦି ମୁଁ ସୋସିଆଲ ମିଡ଼ିଆ ଥ୍ରୋରେ ମୋ ମନ କଥା ତାଙ୍କୁ କୁହେ ତାହେଲେ କେମିତି ହୁଅନ୍ତା। ସେ ସେଇଆ ଭାବି ଟୁନୁ ପାଇଁ ଗୋଟେ ସାୟରୀ ଲେଖିଲା। ଚାଲନ୍ତୁ ଶୁଣିବା ସାଙ୍ଗମାନେ ସେ ସାୟରୀଟି କ'ଣ ଥିଲା। ତୁମର ଦୁନିଆ ତୁମର ପୃଥିବୀ, ତୁ ହିଁ କହ ତୋ ବିନା ମୁଁ କେମିତି ବଞ୍ଚିବି। ତୁ ଥିଲେ ମୋ ପାଖେ ହସୁଥାଏ ମୋର ଏଇ ଓଠ, ଅପେକ୍ଷା କରିଥିବି ମଲା ଯାଏଁ, ଚାହିଁ ଚାହିଁ ତୁମ ବାଟ, ଚାହିଁ ଚାହିଁ ତୁମ ବାଟ।